ଆଜି ଗୋଟିଏ ନିଚ୍ଛକ ସତ ଘଟଣା ଆମ ରାଜନୈତିକ କ୍ୟାରିୟର ବ୍ୟକ୍ତି ଥିବା ଜଣେ ପ୍ରତିଷ୍ଠିତ ଖାନଦାନ ରାଜନୈତିକ ବ୍ୟକ୍ତିତ୍ୱ ଆମ ଓଡ଼ିଶାରେ ଜଣାଶୁଣା ନାଁ ଘରେ ଘରେ ପରିଚିତ ନାଁ ସୁର ରାଉତରାୟଙ୍କର ଯେଉଁଭଳି ଭାବେ ଆଜିକୁ ବର୍ଷେ ପୂର୍ବେ ସେ ଯେ ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ ତାଙ୍କର ସୁନାମ ଖ୍ୟାତି ଯେଉଁଭଳି ଭାବେ ଥିଲା ଘରେ ଘରେ ଲୋକେ ତାଙ୍କର ଅନେକ ପ୍ରଶଂସକ ଶୁଭେଚ୍ଛୁ ସୃଷ୍ଟି ହୋଇଥିଲେ। ସୁର ରାଉତଙ୍କର କ୍ରେଜ୍ ସେତେବେଳେ ବହୁତ ଉପରେ ଥିଲା। ବିରୋଧୀ ଦଳ ହିସାବରେ ସେ ଯେଉଁ ସମାଲୋଚନା ମଧ୍ୟ କରୁଥିଲେ ତାହା ଆମ ଓଡ଼ିଶାର ଜନମାନସକୁ ମନକୁ ମଧ୍ୟ ଛୁଉଁଥିଲା। ତେଣୁ ତାଙ୍କର ମଜାଳିଆମି କଥା ତାଙ୍କର ଅନେକ ଯେଉଁ ଷ୍ଟେଟମେଣ୍ଟ ଲୋକମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ଯଦିଓ ସେ ପୂର୍ବରୁ ସେ ହରେକୃଷ୍ଣ ମହାତାବଙ୍କ ଶିଷ୍ୟ ହୋଇ ରାଜନୀତିରେ ପାଦ ଥାପି କଂଗ୍ରେସର ସମୟରେ ଏହି ଉତ୍ଥାନ ସେ ପାଇଥିଲେ। ପରେ ସେ ଜେ ବି ପଟ୍ଟନାୟକଙ୍କ ଆଶୀର୍ବାଦରେ ବହୁ ମନ୍ତ୍ରୀପଦ ପାଇ ବହୁ ପଦପଦବୀରେ ରହିଥିଲେ ଏବଂ ଓଡ଼ିଶାର ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ରେଲୱେ ଡିଭିଜନ ପାଇଁ ମଧ୍ୟ ତାଙ୍କର ଅନେକ କାର୍ଯ୍ୟ ଆଜି ବି ଲୋକମାନଙ୍କ ମନରେ ଅଛି। ତାଙ୍କ ସକାଶେ ଅନେକ ଲୋକ ଚାକିରି ମଧ୍ୟ ପାଇଛନ୍ତି। ରେଲୱେରେ ସେ ଯେଉଁ କାର୍ଯ୍ୟ କରିଛନ୍ତି କିଛି ସମୟ ତାଙ୍କର ମାନେ ଅନେକ ଅଭୁଲା ସ୍ମୃତି ଆମ ଓଡ଼ିଶା ପାଇଁ ରହିଛି। ସୁର ରାଉତରାୟ ଏକ ପ୍ରତିଷ୍ଠିତ ନାମ। କିନ୍ତୁ ଦେଖନ୍ତୁ ଦୁର୍ଭାଗ୍ୟ ଏତିକି ଯେବେଠୁ ସେ ବିଜେଡ଼ିରେ ମିଶିଲେ ଏବଂ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଭୁବନେଶ୍ୱର ଲୋକସଭା ଆସନରେ ତାଙ୍କ ପାଇଁ ପ୍ରଚାର କଲେ ଏବଂ ତାଙ୍କର ବଡ଼ ପୁଅ ସିଦ୍ଧାର୍ଥ ଶଙ୍କର ରାଉତରାୟ ସେ ନିମାପଡ଼ାରୁ କଂଗ୍ରେସ ଟିକେଟରେ ସେ ଲଢ଼ିଲେ। ଯେମିତି ପରିବାରଟା ଯେମିତି ଭାଗ ଭାଗ ହେଇକି ବର୍ତ୍ତମାନ ସେଇ ଗୋଟିଏ ପରିବାର ମର୍ଯ୍ୟାଦାଜନକ ଯାହାର ପରିବାର ଆଭିଜାତ୍ୟପୂର୍ଣ୍ଣ ପରିବାର ସୁର ରାଉତରାୟ ଯାହାର ଘରେ ଘରେ ଗୋଟା ବ୍ରାଣ୍ଡ ଗୋଟା ନାଁ ଗୋଟା ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିବା ଗୋଟେ ବ୍ୟକ୍ତିତ୍ୱର କେଉଁଭଳି ଢଙ୍ଗରେ ଆଜି ସୋସିଆଲ ମିଡ଼ିଆଠୁ ଲଗେଇ ଯେଉଁ ୱେବ୍ ଚ୍ୟାନେଲ ହେଉ ଆମର ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ ଓଡ଼ିଆରେ ଯେଉଁଭଳି ଢଙ୍ଗରେ ଅବିକା ସମାଲୋଚନା ବଡ଼ ପୁଅ ସାନ ପୁଅର କଳି ଦେଖିଲେ ଲାଗୁଛି ତାଙ୍କ ପରିବାରଟି ଯେମିତି ସତେ ଯେମିତି ଗୋଟିଏ ସେ ଶବ୍ଦ ମୁଁ କହିବାକୁ ଚାହୁଁନି। ଦେଖନ୍ତୁ ଏଭଳି ଆପଣ ଯଦି ତାଙ୍କର ବଡ଼ ପୁଅ ଏବଂ ସାନ ପୁଅଙ୍କ କଳି ଦେଖିବେ ମିଡ଼ିଆ ବାଲା ବି TRP ପାଇବା ଆଶାରେ ଏଭଳି ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କ TRP ଆଶାରେ ମଧ୍ୟ ଦୁଇ ଭାଇ ବୁଝିପାରୁନାହାନ୍ତି। ଏଇଭଳି ଦୁଇ ଭାଇକି ଯେମିତି ଭଳି ଗାଳି ଦେଇକି ସମାଲୋଚନା କରୁଛନ୍ତି ଲାଗୁଛି ସୁର ରାଉତଙ୍କ ଯେଉଁ ଦିନଠୁ ବିଜେଡ଼ିରେ ମିଶିଲେ ତାଙ୍କ ରାଜନୈତିକ କ୍ୟାରିୟର ଏବଂ ତାଙ୍କ ପରିବାର ଦୁଇ ପୁଅଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ପ୍ରାୟ ସମାପ୍ତ ହୋଇଗଲାଣି। ତାଙ୍କ ପରିବାରର କଳି ଗାଁ ଦାଣ୍ଡ ରାଜନୀତିଠୁ ଲଗେଇ ଗଳି କନ୍ଦି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗିଛି। ଯେମିତି ଯେଉଁ ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ପାଇଁ ଯେଉଁଭଳି ଢଙ୍ଗରେ ଗାଳି ଗୁଲଜ ହେଉଛନ୍ତି ସେମାନଙ୍କ ନାଁ ମୁଁ ନେବାକୁ ଚାହୁଁନି ଆପଣମାନେ ବୁଝିପାରୁଥିବେ। ସେଇଭଳି ଢଙ୍ଗରେ ତାଙ୍କର ଦୁଇ ପୁଅ ଯେଉଁଭଳି ଭାବେ ମିଡ଼ିଆରେ ବାଇଟ୍ ଦେଇକି ଆହୁରି କଦର୍ଯ୍ୟ ମାନେ ଆହୁରି କରୁଛନ୍ତି ପରିବେଶକୁ ଏହା ଅନେକ ପରିବାର ମଧ୍ୟରେ ମଧ୍ୟ ଏହାର ପ୍ରଭାବ ପକାଇବ। ଏହା ଏକ ଭଲ ପରମ୍ପରା ନୁହେଁ। ସୁର ରାଉତ ଭଳି ଲୋକଙ୍କର ଏଇ ଯେଉଁ ଦୁଇ ଭାଇ କ୍ଷମତା ପାଇଁ ଏତେ ପାଗଳ ପ୍ରାୟ ମଣିଷ ହୋଇଯାଆନ୍ତି। ଜଣେ ବଡ଼ ଭାଇ ଯଦି ବିଜେଡ଼ି କି ନବୀନ ପଟ୍ଟନାୟକକୁ ପାଣ୍ଡିଆନକୁ ଖୁବ୍ ଜୋରରେ ସମାଲୋଚନା କରୁଥିବା ବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନ ଏବଂ ବିଜେଡ଼ିକୁ ବଞ୍ଚାଇବାକୁ ଯାଇ ମନ୍ମଥ ରାଉତରାୟ ତାଙ୍କ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ କାଉଣ୍ଟର ଆଟାକ୍ ଦେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଏଇ ଦୁଇ ଭାଇଙ୍କରକୁ ନେଇକି ଚର୍ଚ୍ଚା ଚାଲିଛି। ଯେଉଁଭଳି ଢଙ୍ଗରେ କଳି ଲାଗୁଛନ୍ତି ଯେମିତି ଦୁଇ ସଉତୁଣୀ କଳି ଲାଗନ୍ତି ତାଠୁ ମଧ୍ୟ ଏହା ବଳେଇ ଯାଉଛି। ଏତେ ବଡ଼ ଆଭିଜାତ୍ୟ ଘର ପରିବାର ସୁର ରାଉତକୁ ସମସ୍ତେ ଅଳ୍ପ ବହୁତ ସମସ୍ତେ ଭଲ ପାଆନ୍ତି ଆଦର କରନ୍ତି ସ୍ନେହ କରନ୍ତି ଏବଂ ତାଙ୍କ ଘର ପରିବାରରେ ଦୁଇ ପୁଅ ବଡ଼ ପୁଅ ଏବଂ ସାନ ପୁଅ ମଧ୍ୟରେ ଏଭଳି କଳି ଦେଖିକି ଆମକୁ ଟିକେ ଖରାପ ଲାଗୁଛି ଓ ଖରାପ ଅନୁଭବ ହେଉଛି। ତେଣୁ ଏ କଳି ତୁରନ୍ତ ବନ୍ଦ ହେବା ଦରକାର ଏବଂ ମିଡ଼ିଆ ଭାଇଙ୍କ ଅନୁରୋଧ ଯେ ଏଇଭଳି ପ୍ରଭାବ ଯେ ହଁ ତାଙ୍କ ପରିବାରର ରାଜନୀତି କ୍ୟାରିୟରକୁ ଖତମ କରିଦେଇପାରେ କିମ୍ବା ତାଙ୍କର ଆଉ କିଛି ହୁଏତ ଅନ୍ୟାନ୍ୟ
परिवार उपरे मध्य खराब प्रभावटा खूब शीघ्र पड़े, भल प्रभावटा पड़े नहीं। एभली न्यूज रु मध्य मीडिया भाई मानक अनुरोध दूरे रुहंतु, यह भल परंपरा नुहे। तेणु सर्वशेष से महाप्रभु जगन्नाथ निकट में प्रार्थना तांका परिवारटी असजड़ा परिवारटी सजाड़ी हो जाऊ, दुई भाई एवं परिवार बाप पुओं मध्य भल संपर्क फेरी आसू। यहाँ ही प्रभु जगन्नाथ निकट में मोर प्रार्थना। धन्यवाद, नमस्कार।